ଛାତ୍ର ଆସିବନି? ନାଇଁ ମା। କାହିଁକି? ଗୋଟେ ଲୋକ କାହା ସାଙ୍ଗେ ତମ ଗାଁରେ ତ ସବୁ ନାଚନ୍ତି ଏମିତି ନାଚ ନାଇଁ କି? ତମେ ମନା କରୁଛ ଯେ ଆସେନି, ଆସୁନି ବୋଲି କହୁଛ, ଆମକୁ ଆସିଛି ତମକୁ ଆସେନି। ମତେ କାହିଁକି ଏବେ ତ ନାଚୁଛନ୍ତି ତମ ତମ ଏଜ୍ର ଲୋକମାନେ ସବୁ ନାଚୁଛନ୍ତି ତ ସେମିତିଆ ନାଚ ମୁଁ ଏବେ ଦେଖେଇଲି ତମକୁ ଭିଡ଼ିଓ, ଦେଖିଲ କି ନାହିଁ? କେମିତି ଅଣ୍ଟା ହଲାନ୍ତି ମାଉସୀ, ସେଇଟା ଷ୍ଟେପ୍ କେମିତି ଶିଖେଇଲ ଟିକେ, ମାନେ ଠିଆ ହେଇକି କେମିତି ଗୋଟେ ନୁହନ୍ତି ସେଇଟା। ତମେ ନାଚନି, ଖାଲି କୁହ କେମିତି ନାଚନ୍ତି, କିଛି ତମେ ନାଚିକି ଦେଖାଅ। ନାଇଁ ସେମାନେ ଗୋଡ଼, ହଁ ସେମାନେ କେମିତି ଗୋଟେ ଗୋଡ଼ ଆଗକୁ କରୁଛନ୍ତି କେମିତି? ନା ନା ସେମିତି ନାହିଁ, ସେମାନେ ଅଣ୍ଟା ଧରି ଧରି ନାଚୁଥିଲେ ଏବେ। ତମେ ଟିକେ ପଛକୁ ଯାଅ, ଦେଖାଯାଉନି, ପଛକୁ ଯାଅ। ହଁ ସେଇଠି କଲ ଦେଖିବା, ଏକା ଏକା କଲ ଏମିତି ବୁଲିଲ, ଦେଖ ଏକା ଫାଷ୍ଟ କୋଉ ଗୋଡ଼ ରଖିବ, ଏ ଗୋଡ଼ ନା ସେପଟ? ହଁ କର ଟିକେ ଶିଖାଅ, ତାପରେ କେମିତି ସେମାନେ ଏମିତି ଅଣ୍ଟାରେ ହାତ ଦେଇଛନ୍ତି। ଓହୋ ବୁଲିବ କେମିତି ଆହୁରି? ହଁ ଇଏ ବଢିଆ ହେଲା ତମେ ଶିଖେଇଦେଲ, ମତେ ଜଣାନଥିଲା ଏମିତି ଆଗା। ବାହାଘରର ନାଚର ଭିଡ଼ିଓ ସବୁ ରଖିଛ? ଫଟୋ ଫଟୋ ରଖିଛି, କାହିଁକି ଦେଖେଇ ନ ତ ଆମକୁ? ଆମର ମା ବାପା ବିବାହ କଲା ଶୁଦ୍ଧ।